କୁହାଯାଏ ସୁଗାର ସ୍କିନ୍ ପାଇଁ ଖରାପ, ପ୍ରକୃତରେ କି ମାନେ ଚିନି ଅଧିକା ଖାଇଲେ ବା ମିଠା ଜାତୀୟ ଖାଦ୍ୟ ସ୍କିନ୍ ପାଇଁ ଖରାପ? ହଁ, ସୁଗରରେ ଆମର ବଡ଼ିର ହାଇଡ୍ରୋକ୍ସ ର ଫ୍ରି ରେଡିକାଲ୍ସଟା ଫର୍ମେସନ୍ଟା ଟିକେ ବେଶୀ ବଢ଼ିଯାଏ, ତ ସେଥିପାଇଁ ବଡ଼ିର ଆଣ୍ଟି ଏଜିଂ ପ୍ରପର୍ଟି ବଗେରା ବି ବଢ଼ିଯାଏ, ତ ସୁଗର ଟିକେ ଆଭଏଡ୍ କରିଲେ ହିଁ ବେଟର୍ ଆମ ବଡ଼ି ପାଇଁ। ମାନେ ଆମେ କହିପାରିବା କି ଓଭରାଲି ଯେ ସୁଗର ସ୍କିନ୍ ପାଇଁ ଖରାପ, ଆମେ ତାକୁ ଯେତେ ସମ୍ଭବ ଆଭଏଡ୍ କରିବା, ଯେତେ ସମ୍ଭବ ଆଭଏଡ୍। ଓକେ, ମାନେ ଶୀତ ଦିନ କଥା ଯେହେତୁ ଆମେ କଥା ହେଉଛନ୍ତି, ଯେ ସ୍କିନ୍ ପ୍ରୋବ୍ଲେମ୍ ତ ବହୁତ ଜଣଙ୍କର ତ ହୁଏ ହିଁ, ତ ଯଦି ପ୍ରୋବ୍ଲେମ୍ ହେଉଛି ତାହେଲେ ଆମେ କେଉଁ ସବୁ ପ୍ରକାର ଫ୍ରୁଟ୍ସ ଖାଇପାରିବା ଆଉ ଭେଜିଟେବଲ୍ସ ଖାଇପାରିବା? ଯେହେତୁ ଆମେ ଜାଣିଛନ୍ତି ସ୍କିନ୍ ପାଇଁ ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତ ଶୀତ ଦିନେ ବେସିକାଲି କେଉଁଟା ଖାଇବା ଉଚିତ, ମାନେ ଫ୍ରୁଟ୍ସ ଆଉ ଭେଜିଟେବଲ୍ସ? ଯେମିତିକି କମନଲି କୋଲ୍ଡ ଆଉ ଡ୍ରାଇନେସ୍ ବଡ଼ିର କମନ୍ ସମସ୍ୟା, ତାର ମାନେ ଓଭରଅଲ୍ ଡ୍ୟୁରିଂ ୱିଣ୍ଟର୍ସ, ତ ଆମେମାନେ ହାଇଡ୍ରେଟେଡ୍ ଆଉ ଭିଟାମିନ୍ ସି ରିଚ୍ ଫ୍ରୁଟ୍ସ, ଯେଉଁଟାକି କମନଲି ସେଇ ସିଜନାଲ୍ ଟାଇମ୍ରେ ମିଳୁଛି, ଫର ଏକ୍ସାମ୍ପଲ୍ ଅରେଞ୍ଜେସ୍, ଯେମିତିକି କମଳା ଯାହାକୁ ଆମେ କମନଲି କହୁଛୁ, ଆପଲ୍ସ ବଗେରା, ଆଉ ଯାହା ଯେମିତି ଅଛି ଆପଣ ସବୁ ଫ୍ରୁଟ୍ସ ଭେଜିଟେବଲ୍ସ, ବେସିକାଲି ଅରେଞ୍ଜ ଆଉ ଆପଲ୍ ଟିକେ ଅଧିକ ଖାଇବା ଉଚିତ। ହଁ, ଗ୍ରୀନ୍ ଲିଫି ଭେଜିଟେବଲ୍ସ ଆପଣଙ୍କର ଯେମିତି ପାଲକ୍ ହେଲା, ବେସିକାଲି ଯେମିତି ପାଲକ୍ ସିଜନାଲ୍ ସେଇ ଟାଇମ୍ରେ ମିଶୁଛି, ସ୍ପିନିଚ୍ ଯାହାକୁ ଆମେ କହୁଛୁ ସେଇଟା, ଆଉ ଯାହା ଯାହା ଅନ୍ୟ ବି ଶାଗ ସବ୍ଜି ମିଳୁଛି ସେଇଟା ଆପଣଙ୍କ ଶାଗ ଆଉ ଫ୍ରୁଟ୍ସ ବେସିକାଲି ଖାଇବା ଉଚିତ। ଓକେ, ମ୍ୟାଡ଼ାମ୍ ଆମ ସହିତ ଫାର୍ଷ୍ଟ କଲର୍ ଆମର ଯୋଡ଼େଇ ହେଇଛନ୍ତି, ପ୍ରମୋଦ ବାବୁ ଯୋଡ଼େଇ ହେଇଛନ୍ତି ଜଗତସିଂହପୁରରୁ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣଙ୍କୁ, କ'ଣ ପ୍ରଶ୍ନ ଆପଣଙ୍କର କୁହନ୍ତୁ। ଯଦି ୟୁରିନ୍ର ଇନଫେକ୍ସନ୍ ରହୁଛି, ଆପଣ ସୁଗର ଟେଷ୍ଟ କରିଛନ୍ତି? ସୁଗର ଫାଷ୍ଟିଂ ଆଉ ପିପିଭିଏସ୍ ଟା କରିସାରିଲେଣି? ନାଇଁ ନାଇଁ। ତ ଆପଣଙ୍କୁ ଯେମିତି ହେଲେ ଯଦି ୟୁରିନ୍ର ଇନଫେକ୍ସନ୍ ହେଉଛି, ଆପଣଙ୍କ ବୟସଟା ଜାଣିହେବ? ଆପଣଙ୍କ ବୟସଟା କହିଲେ ଟିକେ, ଆପଣଙ୍କ ଏଜ୍, ଏଜ୍ଟା ଏଜ୍ କେତେ? ଆପଣଙ୍କୁ ଅନୁରୋଧ କରିବି ଟିକେ ଟିଭିଠାରୁ ଦୂରକୁ ଯାଇକି ଫୋନ୍ରେ କଥା ହୁଅନ୍ତୁ। 55। ତ ଆପଣଙ୍କୁ ଯେମିତି ହେଲେ ସୁଗର ଟେଷ୍ଟ ଫାଷ୍ଟିଂ ଆଜ୍ ୱେଲ୍ ଆଜ୍ ପିପିଭିଏସ୍ ଆଲଙ୍ଗ୍ ୱିଥ୍ HbA1c କରାନ୍ତୁ, ତାପରେ ଆମେ ଦେଖିବା। ତାପରେ ଥାଇରଏଡ଼୍ଟା ବି, ଇଭିନ୍ ଥାଇରଏଡ଼୍ଟା ବି ଟେଷ୍ଟ କରିନେବେ, ତାପରେ ଆମେ ୟୁରିନ୍ର ଟେଷ୍ଟ କରିକି ଯଦି ସେଠି ଇନଫେକ୍ସନ୍ ରହୁଛି ଆପଣ ଜାଣିଲେ, ତ ସେଇଟା ତ ଦେଖିବା। ତା ସଙ୍ଗେ ସଙ୍ଗେ ଆମେ ବଡି ମଏଶ୍ଚରାଇଜର୍ ବି ଆପଣଙ୍କୁ ଦେବୁ, ଆଉ ତା ସହିତ କିଛି କିଛି କୁଣ୍ଡିଆ କମିବା ପାଇଁ ସେମିତି ଟ୍ୟାବ୍ଲେଟ୍, ଲେକିନ୍ ଆପଣଙ୍କର ଏଇ ଟେଷ୍ଟ ମାନେ ବି ନିହାତି ଦରକାର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର୍ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।